କାହିଁକି ସିବିଆଇ ନୁହେଁ, କାହିଁକି ଏଫବିଆଇ? ଏହି ପ୍ରଶ୍ନ ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ଘେରିଛନ୍ତି ବିଜେପିର ବରିଷ୍ଠ ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। କହିଛନ୍ତି ନିଜ ସଂସ୍ଥା ଉପରେ ଭରସା ନାହିଁ, ସିବିଆଇକୁ କାହିଁକି ଦେଉନ? ଏଫବିଆଇ ତଦନ୍ତର ସହାୟତା ନେବା ସରକାରଙ୍କର ନିଜ ତଦନ୍ତକାରୀ ସଂସ୍ଥା ଉପରେ ଭରସା ନାହିଁ। ଆପଣଙ୍କର ନିଜ ସଂସ୍ଥା ଉପରେ ବିଶ୍ୱସନୀୟତା ଏବଂ ତାଙ୍କର କମ୍ପିଟେନ୍ସି ଉପରେ ଭରସା ନାହିଁ ବୋଲି ଏବଂ ସେ ସେତିକି ଇକ୍ୱିପ୍ ନୁହନ୍ତି ବୋଲି ଆପଣ ଏହିସବୁ ଗୁଜରାଟ ସରକାର ହଉ, ଭାରତ ସରକାର ହଉ, ଏଫବିଆଇ ହଉ, ଆମେ ତ ସିବିଆଇ କଥା କହୁଥିଲୁ, ୟା ଉପାଦେ ଆଗକୁ ଯାଇକରି ଏଫବିଆଇ କଥା କହିଲେ। ନବ ଦାସଙ୍କ ହତ୍ୟା ନେଇ 25 ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନିରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୀତାମ୍ବର। ପ୍ରତିପକ୍ଷମାନଙ୍କୁ ଗାଳିଗୁଲଜ ନକରି ବିରୋଧୀମାନଙ୍କୁ ତାଙ୍କର କାର୍ଯ୍ୟ ଦାୟିତ୍ୱବୋଧତା ଏବଂ ତାଙ୍କର ମଧ୍ୟ ଓଡ଼ିଶାବାସୀଙ୍କ ପାଖରେ ଯେଉଁ ଉତ୍ତରଦାୟିତ୍ୱ ରହିଛି ତାକୁ କରିବାକୁ ଦିଅନ୍ତୁ। ଆପଣଙ୍କ ଯେଉଁ କାମଟା କରିବା କଥା ଆପଣ ତାକୁ କରୁନାହାନ୍ତି, ଆମର ଦାୟିତ୍ୱ ହେଉଛି ଆପଣଙ୍କୁ ଚେତେଇ ଦେବା, ଜାଗେଇ ଦେବା। ସେହିଭଳି ହାଇକୋର୍ଟଙ୍କ ମନିଟରିଂରେ ଜଷ୍ଟିସ୍ ଜେପି ଦାସ ମାମଲାର ତଦାରଖ କରୁଥିବା ନେଇ ବିଜେଡ଼ି ସାଂସଦ ସସ୍ମିତ ପାତ୍ରଙ୍କ ବୟାନକୁ ମିଛ ବୋଲି କହିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଇଏ କହିଛନ୍ତି ସେଥିରେ ଡକ୍ଟର ପାତ୍ର, ଏ ରିଟାୟାର୍ଡ ହାଇକୋର୍ଟ ଜଜ୍ ନମିନେଟେଡ୍ ବାଇ ଦି ଅନରେବୁଲ ହାଇକୋର୍ଟ ଅଫ୍ ଓରିଶା ଇଜ୍ ମନିଟରିଂ ଦି ଇନଭେଷ୍ଟିଗେସନ୍ ଅଫ୍ ଦି ପ୍ରୋବ୍। ଆଜ୍ଞା, ସମ୍ପୂର୍ଣ୍ଣ ବେଆଇନ, ଆଇ ରିପିଟ୍, ମିଛ। ହାଇକୋର୍ଟଙ୍କ ନାଁକୁ ଏମାନେ ବ୍ୟବହାର କରିବା ପାଇଁକି ନିଜକୁ ସିଲ୍ଡ ଭଳିଆ ପ୍ରୋଟେକ୍ଟ କରିବାକୁ ଚାହୁଁଛନ୍ତି ଗୋଟେ ଫଲ୍ଟି ଇନଭେଷ୍ଟିଗେସନ୍କୁ, ଇଟ୍ ଇଜ୍ କମ୍ପ୍ଲିଟଲି ଫଲ୍ସ। ସେହିଭଳି ଗୋପାଳ ନାର୍କୋ ଟେଷ୍ଟକୁ ନେଇ ବି ଉଠିଛି ପ୍ରଶ୍ନ। ଗୋପାଳ ପାଇଁ ପ୍ରମାଣ ସଂଗ୍ରହ କରିବାରେ ବ୍ୟସ୍ତ ଇନଭେଷ୍ଟିଗେଟିଂ ଏଜେନ୍ସି କାଲି ମାଜିଷ୍ଟ୍ରେଟଙ୍କ ପାଖରେ ଯେଉଁ ପିଟିସନ୍ କଲେ ତାର ଅର୍ଥ କ'ଣ? ନିମାନ୍ସକୁ ପଠାଇବେ ଗୋପାଳ ପାଗଳ ନା ନାହିଁ? ନାର୍କୋ ଆନାଲିସିସ୍ର କନ୍ସେଣ୍ଟ ନେବା ପରେ Section 90 IPC କହୁଛି ଆଜ୍ଞା, ନାର୍କୋ ଆନାଲିସିସ୍ ମଧ୍ୟ ଅବୈଧ, ପ୍ରମାଣ ଯୋଗ୍ୟ ନୁହେଁ। ନାର୍କୋ ଆନାଲିସିସ୍ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କରାଯାଏ ଏବଂ ସେଠି ମଧ୍ୟ ଅଭିଯୁକ୍ତର ସହମତି ସମ୍ମତି ନେଇକରି, ଆଉ ଗୋଟେ ପାଗଳର କନ୍ସେଣ୍ଟ କନ୍ସେଣ୍ଟ ନୁହେଁ Section 90 ଅନୁସାରେ। ଗୋପାଳକୁ ଛାଡ଼ି ଅନ୍ୟ ଦିଗରେ କାହିଁକି ତଦନ୍ତ କରୁନି କ୍ରାଇମବ୍ରାଞ୍ଚ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀ ଆଚାର୍ଯ୍ୟ। ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।